ଦିନକ ପୂର୍ବରୁ ଆପଣ ଦେଖିପାରୁଥିବେ, କଟକରେ ଏଇ କ୍ରେନ୍ଟି ଭାଙ୍ଗି ପଡ଼ିଥିଲା। ଆପଣ ଭାବୁଥିବେ, ଏ କ୍ରେନ୍ଟି କ'ଣ ମନକୁ ଭାଙ୍ଗିଗଲା? କଥା ହେଉଛି, ଦେଖନ୍ତୁ, ଏଇ ବିମ୍ଟା କେତେ ବଡ଼। ଏଇ ବିମ୍ଟାକୁ ନ ଉଠେଇ ପାରିବାରୁ, ତେବେ ପାଖକୁ ଟିକେ ଯିବା, ଦେଖିବା ଯେ ବିମ୍ଟା ଏତେ ବଡ଼ ଥିଲା, ଯାହାକି ଦୁଇ ପଟେ ଦୁଇଟା କ୍ରେନ୍ ଅଛି, କିନ୍ତୁ ଗୋଟିଏ ପଟେ ସିଧାସଳଖ ଭାବରେ କ୍ରେନ୍ଟି ଭାରସାମ୍ୟରେ ଗଳି ପଡ଼ିଲା। କିନ୍ତୁ ଦୁଃଖର କଥା, ହଁ, ଦୁଃଖର କଥା ଯେ ପ୍ରକୃତରେ ଯେଉଁ ଶ୍ରମିକମାନଙ୍କର ଏଥିରେ ଦେହାନ୍ତ ହେଲା, ସେମାନେ ଠିକ୍ ଭାବରେ ସେଫ୍ଟିକୁ ଗୁରୁତ୍ୱ ଦେଇଥିଲେ କି? ଯେଉଁ ସେଫ୍ଟି ଅଫିସର ଥିଲେ, ସେ ଜାଗାରେ କାର୍ଯ୍ୟ କରୁଥିଲେ, ଏହି ସ୍ଥାନରେ ସେମାନେ ପ୍ରପରଲି ଚେକ୍ କରିଛନ୍ତି କି? ଶୁଣିବାକୁ ମିଳୁଛି, ଯେଉଁମାନଙ୍କର ଗୋଡ଼ର ସାଇଜ୍, ପାଦର ସାଇଜ୍ 7 ନମ୍ବର, ସେମାନେ 9 ନମ୍ବର ଜୋତା ପିନ୍ଧିଥିଲେ। କମ୍ପାନୀ ଖାଲି ଫର୍ମାଲିଟିକୁ ଦୃଷ୍ଟିରେ ରଖି ହେଲମେଟ୍ ଗୋଟେ ଦେଇଦେବା, ଜୋତା ପିନ୍ଧେଇ ଦେବା, କିନ୍ତୁ ତାଙ୍କ ଗୋଡ଼ ପାଇଁ, ତାଙ୍କ ପାଦ ପାଇଁ ପ୍ରପରଲି ହେଉଛି କି ନାହିଁ, ଯେଉଁ ହେଲମେଟ୍ ପିନ୍ଧୁଛନ୍ତି ସେମାନେ ଫିତା ବାନ୍ଧୁଛନ୍ତି କି ନା ନାହିଁ, ନା ଖାଲି ତାଙ୍କ ମୁଣ୍ଡରେ ହେଲମେଟ୍ ପୁରେଇ ଦେଇ ଖାଲି ଫର୍ମାଲିଟି ପାଇଁ କାମ କରୁଛନ୍ତି, ଏସବୁ ଦେଖିବାର ଅଛି। ହଁ ଦର୍ଶକ ବନ୍ଧୁ, ଆଗକୁ ତ ରଜ ପର୍ବ ଆସୁଛି। କଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ। ପ୍ରକାଶ ଏଣ୍ଟରପ୍ରାଇଜ ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80, ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। ଏ ଟୁ ଜେଡ୍ ରେଡିମେଡ୍ ଗାର୍ମେଣ୍ଟ item 15,000 plus product available ରହୁଛି। ଓନ୍ଲି ବିଜନେସ୍ ରିଗାର୍ଡିଂ ମାଲ ଯୋଗାଇ ଦେଉଛି ପ୍ରକାଶ ଏଣ୍ଟରପ୍ରାଇଜ। ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ କର। କାହିଁକି ନା ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ଘଟେ, ଏ ଘଟଣା ଘଟିଗଲା, କାମ ହେଉଛି, ଏମିତି ଲୋକ ମରିବେ, ପୁଣି ଭବିଷ୍ୟତରେ ଏଇଭଳି ଭାବରେ ଓଭରବ୍ରିଜ୍ ହେବ, ପୁଣି ଲୋକଙ୍କର କେତେ ଜଣ ମରିବେ। ତେଣୁ ଏଇଭଳି ଭାବରେ ଯଦି ଚାଲିକି ରହିବ, ତେବେ ସେଫ୍ଟି ଡିପାର୍ଟମେଣ୍ଟ ବୋଲି ଅଛି, ସେ କ'ଣ କରୁଛି? ଆପଣ ଦେଖିପାରୁଥିବେ, ସେଠି ହେଲମେଟ୍ଟା ପଡ଼ିଛି। ଯଦି କୌଣସି ବ୍ୟକ୍ତି ମୁଣ୍ଡରେ ହେଲମେଟ୍ ପିନ୍ଧିଥିବ, ନିହାତି ଭାବରେ ତାଙ୍କ ମୁଣ୍ଡରେ ଲାଗିଥାନ୍ତା, କିନ୍ତୁ ହେଲମେଟ୍ଟି ସିଧାସଳଖ ଭାବରେ ମୁଣ୍ଡରୁ ଖସି ଯାଇଛି, ଦେଖିପାରୁଥିବେ। ତ ଏଇ ଯେଉଁ ଘଟଣାକୁ ଦେଖିଲେ ଆପଣ ଜାଣିପାରୁଥିବେ, ନିହାତି ଭାବରେ ସେଫ୍ଟିକୁ ପୁରାପୁରି ଅଣଦେଖା କରାଯାଇଛି, ଯାହାଫଳରେ କି ଏଭଳି ଗୋଟିଏ ଅଭାବନୀୟ ପରିସ୍ଥିତି, ଅଭାବନୀୟ ଘଟଣା ଘଟିଗଲା। ଆଉ ଏଇ ସାମ୍ନାରେ ଦେଖିପାରୁଥିବେ, ସେମାନଙ୍କର ଯେଉଁ ଲୁଗା କପଡ଼ା ଯେଉଁମାନେ ବ୍ୟବହାର କରୁଥିଲେ, ସେହି ସମୟରେ ସବୁ ଛିଣ୍ଡା ଛୁଇଁ ପକେଇ ପକେଇ ଦେଇ। ତ ଏସବୁ ଘଟଣା ଦେଖିଲେ ମନ ଦୁଃଖ ହୁଏ, ଖରାପ ବି ଲାଗେ ଯେ ଏଭଳି ଘଟଣା ବାରମ୍ବାର କାହିଁକି ହେଉଛି? କୌଣସି ଜାଗାରେ କନଷ୍ଟ୍ରକ୍ସନ୍ ଯଦି ହେଉଛି, ସେଫ୍ଟିକୁ କାହିଁକି ପ୍ରାୟୋରିଟି ଦିଆଯାଉନାହିଁ? କେବଳ କାଗଜପତ୍ରରେ ସେଫ୍ଟିର ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ହେଉଛି ବୋଲି କାହିଁକି ଉଲ୍ଲେଖ କରାଯାଉଛି? ଯଦି ଏଇସବୁ ଘଟଣା ଉପରେ ନଜର ଦିଆଯାଇପାରନ୍ତା, ହୁଏତ କିଛି ନିରୀହ ଜୀବନ ବଞ୍ଚି ଯାଇପାରନ୍ତା। ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ରଜ ପର୍ବ ଆସୁଛନ୍ତି। ଆପଣ କଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ? ତାହେଲେ ବିଳମ୍ବ କଣ ପାଇଁ? ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲର ସହିତ, ପ୍ରକାଶ ଏଣ୍ଟରପ୍ରାଇଜ। ଏ ଟୁ ଜେଡ୍ ରେଡିମେଡ୍ ଗାର୍ମେଣ୍ଟ item ଆପଣ ହୋଲସେଲିଂ ପ୍ରାଇସର ପାଇପାରିବେ। ଶାଢ଼ୀ ପାଇବେ ମାତ୍ର 115 ଟଙ୍କା, ନାଇଟି ପାଇବେ ମାତ୍ର 80, କୁର୍ତ୍ତି ପାଇବେ ମାତ୍ର 53 ଟଙ୍କା। ଏ ଟୁ ଜେଡ୍ ରେଡିମେଡ୍ ଗାର୍ମେଣ୍ଟ item ଆପଣ ହୋଲସେଲିଂ ପ୍ରାଇସ୍ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ଯୋଗାଯୋଗ କରନ୍ତୁ, ସ୍କ୍ରିନରେ ନମ୍ବର ଦିଆଯାଇଛି।